ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ 21 ତାରିଖ ଦିନ ରାତିରେ ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ଚନ୍ଦନ ବଜାର ପର୍ଯ୍ୟନ୍ତ 10ଟି ମେଢ଼ ପରିକ୍ରମା କରି ଦେଖିଥିଲେ ଏବଂ ମହାବୀର ବଜାର 75ତମ ପ୍ଲାଟିନମ୍ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, କାମାକ୍ଷା ନଗର ବିଧାୟକ, ହିନ୍ଦୋଳ ବିଧାୟିକା, ପୌର ପରିଷଦ ଅଧ୍ୟକ୍ଷା ଏବଂ ମହାବୀର ବଜାର ସଭାପତି ଦୀପକ ପ୍ରସାଦ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ରାଜ୍ୟର ମାନ୍ୟତା ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଢେଙ୍କାନାଳରୁ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି। ଢେଙ୍କାନାଳ ସହରରେ ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜାର ଶୁଭ ଅବସରରେ ଆଜି ମୋତେ ସୁଯୋଗ ମିଳିଥିଲା ଆଜି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ। ମୁଁ 1990 ମସିହାରେ ଆସିଥିଲି ଏବଂ ଆଜି ଦ୍ୱିତୀୟ ଥର ପାଇଁ ମୋତେ ଇଏ ପୂଜା ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେଲା। 38ଟି ପୂଜା ମଣ୍ଡପ ଭିତରୁ ସାତ ଆଠଟି ବୁଲିବା ଏବଂ ଏଠି ଯେଉଁ ଗୋଟିଏ ଐତିହ୍ୟ ସମ୍ପନ୍ନ ଇଏ ଢେଙ୍କାନାଳ ସହର ଏବଂ କାହିଁ 1900 ସେ ପାଖାପାଖି 23 ମସିହାରେ, 23 ମସିହାରେ ଇଏ ପୂଜା ପ୍ରଥମ ଆରମ୍ଭ ହେଇଥିଲା ଏବଂ ଆଜି ନିରନ୍ତର ଭାବରେ ଇଏ ପୂଜା ଚାଲିଛି। ଢେଙ୍କାନାଳର ଏଠି ମା ଲକ୍ଷ୍ମୀଙ୍କର ଆବାହନ କରିବା ଏବଂ ଢେଙ୍କାନାଳବାସୀଙ୍କୁ ଯଶସ୍ୱୀ କରାଇବା ଇଏ ଗୋଟିଏ ବହୁତ ବଡ଼ ପବିତ୍ର କାମ। ଆଜି ଢେଙ୍କାନାଳରେ ଏଠି ଐତିହ୍ୟ ଅଛି, ପରମ୍ପରା ଅଛି ଏବଂ ଏଠି ଶିଳ୍ପାୟନ ମଧ୍ୟ ଆଜି ଅଛି। ଏ ଶିଳ୍ପାୟନକୁ ମଧ୍ୟ ବୃଦ୍ଧି କରିବା, ଏବେ ଯାହା ମୁଁ ଏଠି କହୁଥିଲି ଯେ ଶିଳ୍ପାୟନ ବୃଦ୍ଧି ହେବା ସହିତ ଏ ଢେଙ୍କାନାଳର କିଭଳି ଭାବରେ ଆଗାମୀ ଦିନରେ ବିକାଶ କ୍ଷେତ୍ରରେ ଓଡ଼ିଶାରେ ଆଗରେ ରହିବ, ସେ ପ୍ରକାରର ମଧ୍ୟ ବହୁତ ଯୋଜନା ରାଜ୍ୟ ସରକାର ନେଉଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଠି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି ଏବଂ ନିଶ୍ଚିତ ଭାବରେ ଢେଙ୍କାନାଳ ଯଶସ୍ୱୀ ହେବା ସହିତ ଢେଙ୍କାନାଳ ବିକାଶ ପଥରେ ଆଗକୁ ଯିବା ସହିତ ଯେତେବେଳେ ଓଡ଼ିଶା ବିକଶିତ ଓଡ଼ିଶା ହେବ, ମୋଦିଜୀଙ୍କର ସଂକଳ୍ପକୁ ପୁରା କରିବ, ସେତେବେଳେ ଢେଙ୍କାନାଳ ମଧ୍ୟ ଏକ ବିକଶିତ ଜିଲ୍ଲା ହିସାବରେ ପ୍ରତିଷ୍ଠା ଲାଭ କରିଥିବ। ଆଉ ସେଥିପାଇଁ ତାର ଭିତ୍ତିଭୂମି ସହିତ କିଭଳି ଭାବରେ ଏଠି ଲୋକଙ୍କର ଅର୍ଥନୀତି, ଲୋକମାନେ କେମିତି ଜବ୍ ପାଇବେ, ଲୋକମାନେ କେମିତି ଚାକିରି ପାଇବେ, ଲୋକମାନଙ୍କର କିଭଳି ଭାବରେ ବିକାଶ ହେବ, ସାଧାରଣତଃ ଭାବରେ ମୌଳିକ ସମସ୍ୟାର ସମାଧାନ ଗୁଡ଼ିକ ଆଜି ନୂଆ ସରକାର ଆସିଲା ପରେ ଆମ ସରକାର ତାକୁ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ସେଥିପାଇଁ ମହିଳାମାନଙ୍କୁ, ସେଥିପାଇଁ ଚାଷୀମାନଙ୍କୁ, ସେଥିପାଇଁ ଶ୍ରମିକମାନଙ୍କୁ, ସେଥିପାଇଁ ଗରିବମାନଙ୍କୁ, ସେଥିପାଇଁ ଯୁବକମାନଙ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଣିକରି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିକଳ୍ପନା ଆଜି ଆମ ସରକାର ନେଇଥିବା କାରଣରୁ ସରକାର ଆସିବାର ତୁରନ୍ତ ତ୍ୱରିତ ଭାବରେ ଏବେ ଚାଷୀଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ପ୍ରତି ରେଟ୍ ଦେବା ଏବଂ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରିକି 50,000 ଟଙ୍କାର ଏକ ଯୋଜନାକୁ ସାମ୍ନାକୁ ଆଣିବା, ଇଏ ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ, ଗୋଟେ ପରିବର୍ତ୍ତନଶୀଳ ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଯେଉଁ ବିଭିନ୍ନ ଯୋଜନା କରିବା ପାଇଁ ଯାଉଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ସରକାର ଏକ ଦୁର୍ନୀତି ମୁକ୍ତ ଏବଂ ବିକାଶକୁ ବହୁତ ଆଗକୁ ନେବା ପାଇଁ ଯେଉଁ ଆମର ଯୋଜନା ଅଛି, ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ତାହା ନିଶ୍ଚିତ ଭାବରେ ମଧ୍ୟ ସମ୍ଭବ ହେଇପାରିବ। ସରକାରୀ ମାନ୍ୟତା ପାଇଁ ଜିଲ୍ଲାବାସୀ ଦାବି କରିଛନ୍ତି। କଣ କହିଲେ? ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ରାଜ୍ୟସ୍ତରୀୟ ମାନ୍ୟତା ପାଇଁ। ଦେଖନ୍ତୁ, ଏ ବାବଦରେ ମୁଁ ବିଶେଷ ଅବଗତ ନଥିଲି ଏବଂ ଏ ପୂଜା ତ ମୁଁ ଆଗରୁ ଜାଣିଥିଲି। ଯାହା ବି ଏଠି ଏହାକୁ ରାଜ୍ୟସ୍ତରୀୟ ଇଏ ଯୋଉ ପୂଜାକୁ କରିବାର କୌଣସି ପ୍ରକାରର ମୁଁ ତ ଭାବୁଛି ପ୍ରତିବନ୍ଧକ ରହିବା କଥା ନୁହଁ। ବିଚାର ଆମ ସରକାର ନିଶ୍ଚିତ ଭାବରେ କରିବେ ଏବଂ ଆଗାମୀ ଦିନରେ ମାନ୍ୟତା ପାଇବାରେ ଇଏ କୌଣସି ପ୍ରକାରର, ମୁଁ ତ କହିଛି ଇଏ ଭାରତ ବର୍ଷର ଲକ୍ଷ୍ମୀ ପୂଜା, ଆଉ ସେଥିରେ ରାଜ୍ୟର ମାନ୍ୟତା ପାଇବାରେ କଣ ପ୍ରତିବନ୍ଧକ ଅଛି ମୁଁ ଜାଣିନାହିଁ। ତେଣୁ ଏହା ବିଚାରକୁ ତ ନିଶ୍ଚିତ ଭାବରେ ନିଆଯିବ ଏବଂ ଆଗାମୀ ଦିନରେ ମଧ୍ୟ ତାହା ଆପଣମାନଙ୍କ ସାମ୍ନାରେ ଏକଥାକୁ ମଧ୍ୟ ପ୍ରକାଶ